ରୋଗ ପୋକ ଯିବେ ମରି, ଆହ ରୋଗ ପୋକ ଯିବେ ମରି। ବିହନକୁ ଭୌତିକ କିମ୍ବା ଜୈବିକ ପଦ୍ଧତିରେ ବିଶୋଧନ କଲେ ଫସଲକୁ ସୁରକ୍ଷା ମିଳିଥାଏ। ହଁ କି? ବିହନ ବିଶୋଧନ କଲେ ଯଦି ଫସଲକୁ ସୁରକ୍ଷା ମିଳିବ, ତାହେଲେ ଆମେ ନ କରିବା କାହିଁକି? କରିବା ନା। ଚାଷୀ ଭାଇମାନେ ବିହନ ବିଶୋଧନ କରିବେ, ତେବେ ଯାଇ ଅଧିକ ଅମଳ ପାଇବେ। ସେଥିପାଇଁ ପରା ଆମ ଚାଷୀ ଭାଇମାନଙ୍କୁ ଚାଷ ବିଷୟରେ ବିଭିନ୍ନ ଜ୍ଞାନକୌଶଳ ଦେବା ପାଇଁ ଆତ୍ମା ପାଠ୍ୟକ୍ରମ ରହିଛି। ଆତ୍ମା ପାଠ୍ୟକ୍ରମ? ସିଏ ପୁଣି କଣ, ସ୍କୁଲ ନା କଲେଜ? ପ୍ରଗତି ପଥରେ ଆତ୍ମା ଯୋଜନା କୃଷକକୁ ଦିଏ ବୁଦ୍ଧି। ସେଥିପାଇଁ ଆବାସିକ ତାଲିମ କରଇ ଦକ୍ଷତା ବୃଦ୍ଧି। କୃଷି ବୈଜ୍ଞାନିକ ଆଲୋଚନା ଚକ୍ର, ଶିକ୍ଷାମୂଳକ ଭ୍ରମଣ, ଆଧୁନିକ ଚାଷ ପ୍ରଣାଳୀ ସମ୍ବନ୍ଧେ ମିଳଇ ଅଧିକ ଜ୍ଞାନ, ହଁ ମିଳଇ ଅଧିକ ଜ୍ଞାନ। ବୁଝିଲୁ, ଆଧୁନିକ ପ୍ରଣାଳୀରେ ଚାଷ କରି କୃଷକ କେମିତି ଅଧିକ ଲାଭବାନ ହେବ, ସେଥିପାଇଁ ଆତ୍ମା ଯୋଜନାରେ ଚାଷୀମାନଙ୍କୁ ଉନ୍ନତ ମାନର ଜ୍ଞାନ କୌଶଳ ଶିକ୍ଷା ଦିଆଯାଉଛି। ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ଟ୍ରେନିଂ ଦିଆ କରେଇ ଚାଷୀମାନଙ୍କୁ ଦକ୍ଷ ସମ୍ପନ୍ନ କରାଇ ପାରୁଛୁ। ଆତ୍ମା ଯୋଜନାରେ ଚାଷୀମାନଙ୍କୁ ଅଧିକ ପ୍ରେରଣା ଦିଆଯାଇ ପାରୁଛି। ବାଃ, କେତେ ବଢିଆ! ସେ ପୁରୁଣା ଯୁଗର ମରହଟି ଚାଷ ଚାଷୀ ଗଲାଣି ଭୁଲି। ଆସ, ଏବେ ଆମେ ନୂଆ ପଦ୍ଧତିରେ ଚାଷ କରିଯିବା ଖାଲି। ଏବେ ଆମ ସରକାର ଚାଷୀମାନଙ୍କୁ କି କି ସହାୟତା ଯୋଗାଇ ଦଉଛନ୍ତି, ଶୁଣ। ଏ, ସରକାର ଆମ ଚାଷୀ ଭାଇ ମାନଙ୍କୁ ସହାୟତା ବି ଦଉଛନ୍ତି? କହିଲୁ କହିଲୁ, ମୁଁ ଟିକେ ଶୁଣେ। ସୌର ଜଳନିଧି ଯୋଜନା। କଣ? ସୌର ଜଳନିଧି ଯୋଜନା? ମୁଁ ତ ମୂର୍ଖ ଲୋକ, କିଛି ବୁଝିପାରୁନି। ଯିଏ ସିନା ପାଠ ସାଠ ପଢିଛି ସିଏ ବୁଝିବ, ମୋର ତ ପଢା କମ। ଟିକେ ସହଜ କରି କହ। ସୌର ମାନେ ତ ସୂର୍ଯ୍ୟ, ପୁଣି ଜଳନିଧି? ସୌର ଜଳନିଧି ଯୋଜନା ମାନେ ସୌର ଶକ୍ତି ଚାଳିତ ପମ୍ପ ଦ୍ୱାରା ଫସଲରେ ପାଣି ମଡ଼ାଇବା। ଏଥିରେ ନା ଅଛି କିଛି ପ୍ରଦୂଷଣ କି କାହାକୁ ଦବାକୁ ପଡିବନି ଇଲେକ୍ଟ୍ରିକ ବିଲ୍। ବୁଝିଗଲି, ବୁଝିଗଲି। ଏଇ ସୌର ଚାଳିତ ପମ୍ପ ସୂର୍ଯ୍ୟ ଶକ୍ତିରେ ଚାଲିବ, ପାଣି କିଆରିକୁ ମଡେଇବ। ବାଃ, ଭାରି ବଢିଆ! ଏହି ସୌର ଚାଳିତ ପମ୍ପ ସେଟ୍ କିଣିଲେ ସରକାର 90% ସବସିଡି ଦେବେ। 90%? ହଁ, 90% ମାନେ 100 ଟଙ୍କାରେ 90 ଟଙ୍କା ଛାଡ଼। ଏ, ତାହେଲେ ତ ମୁଁ ମୋ ବାପାଙ୍କୁ କହି ଚାରି ପାଞ୍ଚଟା କିଣି ଦିଅନ୍ତି। ନାଇଁ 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 ନାଇଁ, ସେମିତି ହବନି। ଆଉ କେମିତି ହବ? ଯେଉଁମାନେ ପ୍ରକୃତ ଚାଷୀ, ସେଇମାନଙ୍କୁ ଏହି ସହାୟତା ମିଳିବ। ଆଚ୍ଛା, ଏମିତି। ଆମ ରାଜ୍ୟ ସରକାର କୃଷିର ପ୍ରଗତି ପାଇଁ ଚାଷୀ ଭାଇ ମାନଙ୍କ ଲାଗି କୃଷି ନୀତି ପ୍ରଣୟନ କରିଛନ୍ତି। ସେହି ନୀତି ନିୟମ ଅନୁଯାୟୀ ପ୍ରତ୍ୟେକ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଚାଷ ଉପଯୋଗୀ ଋଣ ନେଇ ରିହାତିର ସୁବିଧା ପାଇପାରିବେ। କେତେ କେତେ ରିହାତି ମିଳିବ? କୃଷି ଅଫିସକୁ ତୁରନ୍ତ ଯାଅ ଭାଇ। ଧାଡି ବୁଣା ଏବଂ ଧାଡି ରୁଆ ରାଜ୍ୟ ଯୋଜନାରେ ଚାଷୀଙ୍କୁ ହେକ୍ଟର ପ୍ରତି 1300 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଏ, ଯାହାକି ଚାଷୀର ଧାନ ଚାଷର ଅମଳ ବୃଦ୍ଧିରେ ସହାୟକ ହୁଏ। ସେଥିପାଇଁ ଚାଷୀ ଭାଇମାନେ ଏହାର ଭରପୁର ଲାଭ ଉଠେଇବା ଦରକାର। ସରକାରଙ୍କର ଏହି ସବୁ ସୁବିଧା ସହାୟତା ପାଇବା ପାଇଁ ଡିବିଟିରେ ନାମ ପଞ୍ଜୀକରଣ କରିବା ନିତ୍ୟାନ୍ତ ଦରକାର। ଏଇ ଡିବିଟି କଣ? ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାନେ ଚାଷୀ ଯାହା ରିହାତି ପାଇବେ, ସେ ଟଙ୍କା ସିଧାସଳଖ ଚାଷୀର ଖାତାକୁ ଆସିଥାଏ।